ନମସ୍କାର। ଚିଲଡ୍ରେନ୍ସ ଡେର ଏହି ସ୍ପେଶାଲ ଏପିସୋଡ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିର ଏହି ସ୍ପେଶାଲ ଦିବସରେ ଆମେ ଭେଟିଥିଲୁ ଆମ ରାଜ୍ୟର କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆଉ ପଚାରି ବୁଝିଥିଲୁ ତାଙ୍କ ପିଲାଦିନ ସମ୍ପର୍କରେ। କ୍ୟାମେରା ଆଗରେ ସମସ୍ତେ ନିଜ ନିଜ ପିଲାଦିନକୁ ବେଶ୍ ମନେ ପକାଉଥିଲେ ଆଉ କହୁଥିଲେ ଗୋଟିଏ କଥା, ମନେ ପଡ଼େ ପିଲାଦିନ। ସେ ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିବା ସହ ଡିରେକ୍ସନ୍ ମଧ୍ୟ ଦେଇଥିଲେ। ତାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଶୋମ୍ୟାନ୍ ବୋଲି କୁହାଯାଏ। କେବଳ ଅଭିନେତା ଭାବେ ନୁହେଁ, ରାଜନେତା ଭାବରେ ମଧ୍ୟ ସେ ବେଶ୍ ପରିଚିତ। ଏହି ଲୋକପ୍ରିୟ ଗୀତ ହିଁ ମନେ ପକାଇଦିଏ ବଲିଉଡ୍ର ଶୋମ୍ୟାନ୍ ପ୍ରଶାନ୍ତ ନନ୍ଦଙ୍କ ପିଲାଦିନ। ତାଙ୍କର ଶୈଶବଠାରୁ ପ୍ରୌଢ ପର୍ଯ୍ୟନ୍ତ ଜୀବନର ଦୀର୍ଘ ସମୟ ବିତିଛି ଚଳଚ୍ଚିତ୍ରର ରଙ୍ଗୀନ ଦୁନିଆରେ। ଚଳଚ୍ଚିତ୍ର ଜଗତରୁ ହିଁ ତାଙ୍କ ପିଲାଦିନ ବିକଶିତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନକୁ ପରିପକ୍ୱ କରିଛି। ଚଳଚ୍ଚିତ୍ର ନିର୍ମାଣର ବିଭିନ୍ନ ଦିଗରେ ସମ୍ପୃକ୍ତ ହୋଇଥିବା ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ପ୍ରଥମ ଚଳଚ୍ଚିତ୍ର ନୂଆ ବୋଉଠାରୁ ଆରମ୍ଭ କରି ଆଜିର ଜୀଅନ୍ତା ଭୂତ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫିଲ୍ମରେ ତାଙ୍କର ସ୍ପର୍ଶକୁ ଅନୁଭବ କରିହୁଏ। ବଲିଉଡ଼ରେ ପ୍ରଶାନ୍ତ ନନ୍ଦ ହିଁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଫିଲ୍ମରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଜି ଆକ୍ଟର ଆଣ୍ଡ ଡିରେକ୍ଟର ଅନେକ ଆୱାର୍ଡ ପାଇଛନ୍ତି ପ୍ରଶାନ୍ତ ନନ୍ଦ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆକ୍ଟିଂ କରିବାର ପ୍ରଥମ ଦିନ ସେ ଏତେ ପରିମାଣରେ ଡରି ଯାଇଥିଲେ ଯେ ଷ୍ଟେଜ୍ରୁ ଦୌଡ଼ି କରି ହିଁ ପଳାଇ ଯାଇଥିଲେ। ମୁଁ ସେତେବେଳେ ମଧ୍ୟ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥାଏ, ଆମ ଭଗତପୁର ଯେଉଁଠି ରହୁଥିଲି କଟକର ବଙ୍ଗାଳୀ ସାହି ପାଖରେ ଭଗତପୁରରେ ସେଠି ପ୍ରତ୍ୟେକ ବର୍ଷ ଅହଲ୍ୟା ଉଦ୍ଧାର ଯାତ୍ରା କରାଯାଏ। କ୍ଷୀରଭୂଷାଳ କହିଲେ ଯେ ଆମର ତା ଭିତରେ ଗୋଟେ ନାଚ ଅଛି ଆଉ ଆମକୁ ତ ଝିଅ ମିଳିବନି, ଆଉ ଆପଣଙ୍କର ଏ ମନେ ମୋତେ ଆଉ ସିଏ ଯଦି ଗୋଟେ ନାଚି ଦିଅନ୍ତା ତାହେଲେ ଭଲ ହୁଅନ୍ତା। ଆରମ୍ଭ ହେଲା ମୋତେ ଯେଉଁ ଡ୍ରେସ୍ ପିନ୍ଧେଇଲେ, ଶାଢ଼ୀ ଫାଢ଼ି ଡ୍ରେସ୍ ପିନ୍ଧେଇଲେ ମୋତେ ବହୁତ ଅକୱାର୍ଡ ଲାଗିଲା। ଯେଉଁ ଚୁଳ ବି ଲଗେଇଲେ ଉପରେ ଲମ୍ବା ଲମ୍ବା ଇଏ, ସେ କେମିତି କ'ଣ କେଜାଣି ମୁଁ ଆଉ ନିଜକୁ ଜମା ଠିକ୍ ହିଁ ଲାଗିଲାନି। ତାପରେ ମୋତେ ଯେତେବେଳେ ଷ୍ଟେଜ୍କୁ ପଠେଇଲେ ସେତେବେଳେ ବହୁତ ତାଳି ଫାଳି ମାରିଲେ, ବାବୁଘର ପୁଅ ନାଚିବ, ତ ମୁଁ ନାଚିବାକୁ ଗଲାବେଳକୁ ମୋର ଏଇ ଯେଉଁ ଡ୍ରେସ୍ ଫ୍ରେସ୍ ଥିଲା ଏଗୁଡ଼ା ସବୁ ଖସି ଖାସିକି ମୋତେ ଏମିତି ଅବ୍ୟବସ୍ଥା କରିଦେଇଥିଲା, ଦୌଡ଼ିଲି ଅଧା ଲୁଗା କାଢ଼ିକିରି ଭାତରେ ଧରି ଘରକୁ ଦୌଡ଼ିଲି। ଇଏ ହେଉଛି ମୋର ପ୍ରଥମ ଅନୁଭବ ଅଭିନୟର। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପ୍ରଶାନ୍ତ ନନ୍ଦଙ୍କ ଜଣେ ସ୍କୁଲ ଫ୍ରେଣ୍ଡ ତାଙ୍କୁ ଜୋର ଜବରଦସ୍ତ କଟକ ଆକାଶବାଣୀର ଶିଶୁ ସଂସାର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ଡାକି ନେଇଥିଲେ, ଯାହାକି ତାଙ୍କ ଜୀବନର ଟର୍ଣ୍ଣିଙ୍ଗ ପଏଣ୍ଟ ବୋଲି କହନ୍ତି ପ୍ରଶାନ୍ତ ନନ୍ଦ। ମୋର ଗୋଟେ ସାଙ୍ଗ ପିନାକୀ ବୋଲିଥିଲା, ସେ କହିଲା ଯେ ଆରେ ଶିଶୁ ସଂସାର ଯିବା କଟକ ଆକାଶବାଣୀ, ସେ ଯେଉଁ ମୋତେ ଆରମ୍ଭ କରାଇଦେଇଥିଲା ପିନାକୀ, ତାପରେ ହଠାତ୍ ଦେଖିଲା ବେଳକୁ ସେଇଟା ମୋର ରେଗୁଲାର ହୋଇଗଲା। ପରବର୍ତ୍ତୀ କାଳରେ ଅଲ୍ ଇଣ୍ଡିଆ ରେଡ଼ିଓର ଗାଡ଼ି ଆସିଲା ମୋତେ ନେବା ପାଇଁକି, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ ହେଲି, ତାପରେ କଳା ବିକାଶ କେନ୍ଦ୍ରରେ ଅଭିନୟ କଲି, ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଅଭିନୟ କଲି, ଫିଲ୍ମ କଲି, ଯାହା ବି ହେଲା ତାପରଠୁ ହେଇଗଲା। ପ୍ରଶାନ୍ତ ନନ୍ଦଙ୍କ ପିଲାଦିନ ଥିଲା ହସ ଖୁସି ଦୁଷ୍ଟାମିରେ ପରିପୂର୍ଣ୍ଣ, ଯାହାକୁ ଆଜି ମଧ୍ୟ ସେ ସବୁଠାରୁ ଅଧିକ ମିସ୍ କରୁଛନ୍ତି। ଯେତେବେଳେ ଟିକିଏ ବଡ଼ ହେଲୁ ସେତେବେଳେ ସାଙ୍ଗ ହେଇ ପଠାକୁ ଯାଇକି ଭୀମବରକୁଳି ଖାଇବା, ତାପରେ ଗୋଟେ ବୀର ଓଡ଼ିଆ ଟିମ୍ କରିଥିଲୁ ସେ ଟେନିସ୍ ବଲ୍ରେ କ୍ରିକେଟ୍ ଖେଳ, ତାପରେ ଗୁଜଦାଣ୍ଡୁ ଖେଳ ସବୁ ସେଇଠି ହୁଏ, ବଢ଼ିଆ ଭାବରେ କଟେ। ଯେତେବେଳେ ରଥଯାତ୍ରା ଆସିଲା ସେତେବେଳକୁ ମୋ ବଡ଼ ଭାଇ ଆମେ ସମସ୍ତେ ମିଶିକି କହିଲେ ସବୁ ତ ରଥ ଚଲାଉଛନ୍ତି, ଆମେ ଗୋଟେ କାହିଁ ରଥ ନ କରିବା, ଆମେ ପଇସାପତ୍ର କରିକିରି ଗୋଟିଏ ରଥ କଲୁ, ଛୋଟିଆ ରଥ, ଆମେ ଛୋଟିଆ ରଥକୁ ଟାଣି ଟାଣି ନେଲୁ, ଦଶଟା ଲୋକ ଆମକୁ ଅନେଇବାର ନାହିଁ କି ଦେଖିବାର ନାହିଁ, କିନ୍ତୁ ଆମ ମନେ ମନେ ଆମେ ନନ୍ଦୀଘୋଷ ଚଲେଇକି ନେଇକି ଯାଉଛୁ, ଏ ଆନନ୍ଦରେ ଆମେ ଥିଲୁ। ସେଇ କିଛିଟା ମୁହୂର୍ତ୍ତ ପିଲାଦିନକୁ ଫେରି ହେଇଯାଉଛି, ଏଇ ବର୍ତ୍ତମାନ କହୁ କହୁ ମୋତେ ଲାଗୁଛି ଯେମିତି ମୁଁ ତା ଭିତରେ ପଶିଛି। ଆଜି ବି ଏତେ ବୟସ ପରେ ମୁଁ ଅନୁଭବ କରୁଛି ମୋ ଛାତି ଭିତରେ ଗୋଟେ ଛୋଟିଆ ପିଲା ଅଛି, ସେ ତା ପିଲାଳି ଆମେ କରିବାକୁ ବହୁତ ବ୍ୟସ୍ତ କରୁଛି, ମୋତେ ହୁଏତ ମୁଁ ତାକୁ ସାଥ ଦେଇପାରୁନି। ଛୋଟବେଳୁ ସେ ଭାରି ଦୁଷ୍ଟ ଥିଲେ, ଗାଁରେ ସାଙ୍ଗସାଥି ହୁଅନ୍ତୁ କିମ୍ବା ଭାଇ ଭଉଣୀ ସମସ୍ତଙ୍କ ସହ ପ୍ରତି ମୁହୂର୍ତ୍ତରେ ଦୁଷ୍ଟାମି କରୁଥିଲେ ସେ,
ହେଲେ ସମସ୍ତଙ୍କଠାରୁ କିଛି ନା କିଛି ନିଶ୍ଚୟ ଶିଖୁଥିଲେ। ମୁଁ କହୁଛି ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସ ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ କଥା। ନବରସର ମହାନ ସାଧିକା ସେ, ନୃତ୍ୟର ଛନ୍ଦରେ ପ୍ରତିଫଳିତ ହୁଏ ତାଙ୍କର ଅନନ୍ୟ ପ୍ରତିଭା। ଏକ କଳା ସମୃଦ୍ଧ ପରିବାରର ସୁକନ୍ୟା ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଓଡ଼ିଶୀ ନୃତ୍ୟରେ ଅପୂର୍ବ ଦକ୍ଷତା, ପରିବେଷଣରେ ଅଣପାରମ୍ପରିକତା ଏବଂ ସର୍ବୋପରି ନୃତ୍ୟ ଶୈଳୀରେ ସୌନ୍ଦର୍ଯ୍ୟବୋଧ ଶ୍ରୀମତୀ ମହାନ୍ତିଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ନୃତ୍ୟଗୁରୁ ଭାବରେ ଓଡ଼ିଶୀ ନୃତ୍ୟର ମୌଳିକତାକୁ ଅକ୍ଷୁର୍ଣ୍ଣ ରଖି ସୃଜନାତ୍ମକ ପ୍ରୟୋଗ କରିବାରେ ସିଦ୍ଧହସ୍ତା ଶ୍ରୀମତୀ ଅରୁଣା ମହାନ୍ତି। ମାହାରି ପୁରସ୍କାର ଠାରୁ ଆରମ୍ଭ କରି ସଂଯୁକ୍ତା ପାଣିଗ୍ରାହୀ ସ୍ମାରକୀ ପୁରସ୍କାର ଓ ପଦ୍ମଶ୍ରୀ ପର୍ଯ୍ୟନ୍ତ ଅନେକ ସମ୍ବର୍ଦ୍ଧନା ଓ ସମ୍ମାନ ତାଙ୍କ ଜୀବନବ୍ୟାପୀ ସ୍ୱୀକୃତି ସ୍ୱରୂପ ଅଜାଡ଼ି ହୋଇପଡ଼ିଛି। ଏହି ବର୍ଷ ଅରୁଣା ମ୍ୟାଡାମଙ୍କୁ ଓଡ଼ିଶୀ ଡ୍ୟାନ୍ସ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ପାଇଁ ଦେଶ ବିଦେଶ ବୁଲିସାରିଥିଲେ ମଧ୍ୟ ନିଜ ଗାଁକୁ ଏବଂ ପିଲାଦିନର ସେହି ସମୟକୁ ସବୁଠାରୁ ଅଧିକ ମିସ୍ କରୁଛନ୍ତି ଅରୁଣା ମ୍ୟାଡାମ। ସବୁଠୁ ମୋର ବେଶୀ ମନେ ପଡ଼େ, ଯେତେବେଳେ ସାନ ଥିଲୁ ଆମେ ସବୁ ବର୍ଷ ଖରାଦିନ ଛୁଟି ହେଲେ ଗାଁକୁ ଯିବୁ। ଗାଁରେ ପହଞ୍ଚିଗଲା ପରେ ଓଉ ଗଛରେ ଦୋଳି କରି ଝୁଲିବା, ପୋଖରୀରେ ବୁଡ଼ିକି ମାଛ ଧରିବା, ପଇଡ଼ ତୋଳି ଖାଇବା, ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାବେଳେ ବସିକି ଆଳତୀ ଭଜନ ଖାଇବାଠୁ ଆରମ୍ଭ କରି କୁଆଁର ପୁନେଇରେ ପୁଚି ଖେଳିବା, ଝୋଟି ପକାଇବା, ଛୋଟ ଛୋଟ ମାଛ ହିଡ଼ରେ ଯେଉଁ ପୋଳୁଅ ଲଗାଇକି ଧରିବାଠୁ ଆରମ୍ଭ କରି ସବୁ ପ୍ରକାର ଅଭିଜ୍ଞତା ଆମର ଅଛି। ସେ ଅଭିଜ୍ଞତାକୁ ମନେ ପକାଇଲେ ଭାବେ ସେ ଦିନ କୁଆଡ଼େ ଗଲା। ଆଜି ଶହ ଶହ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଉଥିବା ଅରୁଣା ମ୍ୟାଡାମ ଛୋଟବେଳେ ନାଚ ଶିଖିବାକୁ ବେଶ୍ ଡରୁଥିଲେ। ନାଚ ନ କରିବା ପାଇଁ ସେ ପ୍ରତିଦିନ କିଛି ନୂଆ ନୂଆ ବାହାନା ମଧ୍ୟ କରୁଥିଲେ ବୋଲି କ୍ୟାମେରା ଆଗରେ କହୁ କହୁ କହିଦେଇଥିଲେ। କିନ୍ତୁ ଯେହେତୁ ମୁଁ ନାଚ ଶିଖୁଥିଲି, ମୋର ମନେ ଅଛି ସାନବେଳେ 9 ବାଜିଲେ ମୋ ସାର୍ ଆସି ପହଞ୍ଚିବେ, ମୁଁ ମନେ ମନେ ଗାଳି ଦିଏ ସାର୍ଙ୍କୁ ଜ୍ୱର ହେଇଯାଉ, ସାର୍ଙ୍କର କିଛି ସାଇକେଲରୁ ପମ୍ପ ପଳାଉ, ସାର୍ ନ ଆସନ୍ତୁ ସେଥିପାଇଁ ମୋତେ ନାଚିବାକୁ ପଡ଼ିବନି। ସାନ ଥିଲୁ ନାଚିବାକୁ ଏତେ କଷ୍ଟ କରିବାକୁ ତ ଭଲ ଲାଗେନି, ଜେଜେମାଆଙ୍କୁ କହିବୁ ଯେ ସାର୍ ଆସିଲେ କହିବୁ ମୋର ଜ୍ୱର ହେଇଛି, ବହୁତ ସମୟରେ ଏମିତି ଜ୍ୱର ବାହାନା କରେ। କିନ୍ତୁ ଗଙ୍ଗା ସାର୍ ସିଏ ତ ମହା ରାଗିଥିଲେ, ମୋ ଚୁଟି ଭିଡ଼ି ଭିଡ଼ି ନେବେ, କହିବେ ଜ୍ୱର ହେଇଛି ଗୋଟେ ବାହାନା କରୁଛୁ, କହିକି ନେବେ ମାଡ଼ ଗୁଡ଼େ ଖାଇବି, ନାଚିବି, ନାଚିଲା ବେଳକୁ ଆଖିରେ ଲୁହ ବହୁଥିବ, ତୋତେ ହସିବାକୁ ପଡ଼ିବ ତୁ ନାଚୁଛୁ। ତେଣୁ ଯେଉଁ ହସ କାନ୍ଦାର ଗୋଟେ ଯେଉଁ ମିଶ୍ରଣ, ସେ ଗୋଟେ ଅଦ୍ଭୁତ ନିଆରା ପରିସ୍ଥିତି। ଜୀବନର ଏତେ ଲମ୍ବା ରାସ୍ତା ଅତିକ୍ରମ କରିବା ପରେ ମଧ୍ୟ ସେ ଭୁଲି ନାହାନ୍ତି ତାଙ୍କ ପିଲାଦିନର କଥା। ତାଙ୍କ ପାଇଁ ପିଲାଦିନର ସେ ସ୍ମୃତି ଏବେ ବି ତାଙ୍କ ମନରେ ବେଶ୍ ସତେଜ ଅଛି। ଆଜି କାହିଁ ସେ ଦିନ, କାହିଁ ସେ କୁମାର ପୂର୍ଣ୍ଣମୀ, କାହିଁ ସେ ଜହ୍ନି ଫୁଲରେ ଘର କୋଠରୀ କରିକି ଆମେ ଯେଉଁ ଜହ୍ନି ଫୁଲ ଠୋଟା ଗୀତ ଗାଇବା, ସେ ଦିନ, ସେ ସମ୍ପର୍କ, ସେଇ ଯେଉଁ କହନ୍ତି ସେ ବାସ୍ନା ଆମର ଯେଉଁ ଓଡ଼ିଆ ଜନଜୀବନର ଆଜି ପ୍ରାୟ ଲୁପ୍ତ ପ୍ରାୟ ହେଲାଣି। ଭାବେ ଯେ ଆମର ପିଲାବେଳର ଯେଉଁ ଅଭିଜ୍ଞତା ଆଜିକାଲିକା ପିଲାଙ୍କର କାହିଁ, ସେଇ ମୋବାଇଲ ଧରିବେ ନହେଲେ କମ୍ପ୍ୟୁଟର ଧରିବେ, ଘର ଭିତରେ ସବୁ ଥାଇକି ବି ଯେମିତି ଏକା। ଆମର ଏହି ଚିଲଡ୍ରେନ୍ସ ଡେ ସ୍ପେଶାଲ ଏପିସୋଡ଼ରେ ଏବେ ନେଇଯିବା ଏକ ସର୍ଟ ବ୍ରେକ୍। ବ୍ରେକ୍ରୁ ଫେରିବା ପରେ ଭେଟିବା ଆଉ କିଛି ବ୍ୟକ୍ତିଙ୍କୁ ଏବଂ ଜାଣିବା ସେମାନଙ୍କ ପିଲାଦିନର ଗୋଲ୍ଡେନ୍ ମେମୋରି ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ଶିଶୁ ସାହିତ୍ୟିକ ଦାସ ବେଣୁହର ମଧ୍ୟ ପିଲାବେଳୁ ସାହିତ୍ୟ ପ୍ରତି ବେଶ୍ ଆକୃଷ୍ଟ ହୋଇଥିଲେ। ନିଜେ ପିଲାଙ୍କ ସହିତ ପିଲା ହେବାର ଭାବନା ନେଇ ଶିଶୁ ସାହିତ୍ୟ ରଚନା କରିବାରେ ସିଦ୍ଧହସ୍ତ ଦାସ ବେନହୁର। ପିଲାଦିନେ ବାପା ତାଙ୍କର ନାଁ ଦେଇଥିଲେ ଜିତେନ୍ଦ୍ର ନାରାୟଣ ଦାସ, କିନ୍ତୁ ହଲିଉଡ୍ର ଲୋକପ୍ରିୟ ଚଳଚ୍ଚିତ୍ର ବେନହୁର ଦ୍ୱାରା ସେ ଏଭଳି ଭାବେ ପ୍ରଭାବିତ ହୋଇଥିଲେ ଯେ କଲେଜ ପଢ଼ିବା ବେଳେ ବାପାଙ୍କୁ ନ ଜଣାଇ ନିଜ ନାଁକୁ ଦାସ ବେନହୁର ଭାବେ ବଦଳାଇ ଦେଇଥିଲେ। ଶିଶୁମାନଙ୍କ ପ୍ରତି ସେ ଗଭୀର ଭାବେ ସମ୍ବେଦନଶୀଳ। ପିଲାମାନଙ୍କର ମାନସିକତା ଏବଂ ଚାଲିଚଳନକୁ ଅନୁଧ୍ୟାନ କରି ସେ ନିଜ ପିଲାଦିନକୁ ଅନୁଭବ କରୁଥିଲେ। ସେଥିପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ ପିଲାମାନଙ୍କ ପାଇଁ ଲେଖାଲେଖି କରିବା ପାଇଁ। କେବଳ ଶିଶୁ ସାହିତ୍ୟ ନୁହେଁ, ବୟସ୍କମାନଙ୍କ ପାଇଁ ମଧ୍ୟ ସାହିତ୍ୟ ରଚନା କରିବାରେ ସେ ବେଶ୍ ସିଦ୍ଧହସ୍ତ। ଏଯାବତ୍ ତାଙ୍କର ପ୍ରାୟ 100ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇସାରିଛି। ଗାଳ୍ପିକ ଏବଂ ଶିଶୁ ସାହିତ୍ୟିକ ଦାସ ବେନହୁର 1987 ଓଡ଼ିଶା ସାହିତ୍ୟ ଏକାଡେମୀ,
1999 ମସିହାରେ NCERT ଏବଂ 2014 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଶିଶୁ ସାହିତ୍ୟିକ ଦାସ ବେଣୁହରଙ୍କ ପ୍ରକୃତ ନାଁ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ତାଙ୍କ ସ୍ପେଶିଆଲିଟି ହେଉଛି ସେ ଲେଖିବା ବେଳେ ପିଲାମାନଙ୍କର ମାନସିକତାକୁ ଭଲ ଭାବରେ ଅନୁଧ୍ୟାନ କରି ଲେଖନ୍ତି। ତେବେ ତାଙ୍କର କିଭଳି ସାହିତ୍ୟ କଳା ପ୍ରତି ଆଗ୍ରହ ବଢ଼ିଲା, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା। ମୁଁ ଭାବୁଛି ଯଦି ପଛେଇ ଦେଖିବା ବହୁତ କଥା ସେଥିପାଇଁ ଅଛି। ଉଦାହରଣ ସ୍ୱରୂପ ମୋର ପିଇସୀମାନେ ଆସନ୍ତି ଖରାଦିନେ ତାଙ୍କ ପିଲାମାନଙ୍କୁ ନେଇକରି ଆମ ଘରକୁ ଆସନ୍ତି। ପିଇସୀମାନେ ବିଶେଷ କରି ଯେଉଁ ଗୀତ ସବୁ ମନେ ରଖିଥାନ୍ତି, ଯେମିତି କାଳିଜାଇ ଗୀତ କି ଡମ୍ପଡ଼ା ରାଣୀଙ୍କ ଶୋକ, ଏପରିକି ସନାତନ ଯେଉଁ ରାମକୃଷ୍ଣ ନନ୍ଦଙ୍କର ଅଛି ସେ ନଙ୍କ ଦୁର୍ଭିକ୍ଷ ବଳର ଗୀତ, ଏସବୁ ଗାଇକି ଏଭଳି ଭାବରେ ସେ ବିହୋଳିତ ହୋଇ ଗାଆନ୍ତି, ସେଇଟା ସବୁ ମନ ଭିତରେ ପଶିଯାଏ। ତା ସାଥିରେ ଆମ ଘରେ ପ୍ରାୟ ରାମାୟଣ ତ ନିତିଦିନ ବୋଲାଯାଏ, କାରଣ ନନାମର ବୋଲନ୍ତି ସନ୍ଧ୍ୟାବେଳେ, ଏବଂ ଭାଗବତ ମଧ୍ୟ ପାଠ ହୁଏ। ଏଇ ଯେଉଁ ଭାଗବତ ଏବଂ ରାମାୟଣ ଦିନ ଦିନ ଧରି ପଢ଼ାଯିବା ଫଳରେ ତାର ମଧ୍ୟ ଗୋଟେ ପ୍ରଭାବ ରହୁଥିଲା ମନ ଭିତରେ। କଟକ ଅଲ୍ ଇଣ୍ଡିଆ ରେଡିଓରେ ତାଙ୍କର ଗୀତ ଟେଲିକାଷ୍ଟ ହେବା ପରେ ତାଙ୍କୁ ମିଳିଥିଲା ତାଙ୍କର ପ୍ରଥମ ପ୍ରେରଣା, ଯାହାକି ତାଙ୍କୁ ଲେଖିବା ପାଇଁ ଅଧିକ ପ୍ରୋତ୍ସାହିତ କରିଥିଲା। ମୁଁ ଗୋଟେ ଛୋଟ ଲେଖା ପଠାଇଥିଲି ଥରେ କଟକ ଅଲ୍ ଇଣ୍ଡିଆ ରେଡିଓକୁ, କିନ୍ତୁ ମୁଁ ସେଇଟା କେବେ ବାଜିଲା ସେ କଥା ଜାଣିପାରିଲି ନାହିଁ। ହୁଏତ ସେମାନେ ଘୋଷଣା କରିଥିବେ ଯେ ଏଇ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ସକାଳେ ଦେଇଥିବେ, କିନ୍ତୁ ଆମ ଗାଁର ଜଣେ ଗୁଡ଼ିଆ ମୋତେ ସେ ଜାଣିଥାନ୍ତି, ସିଏ ତାଙ୍କରି ଠାରୁ ମୁଁ ଶୁଣିଲି। ସେ କହିଲେ ବାବୁ ତୁମ ନାଁଟା କାଲି କହିଲା ଗୋଟେ କ'ଣ ଗୀତ ଦେଲା ତୁମେ ଲେଖିଛ ବୋଲି, ମାନେ ବିଶ୍ୱାସ ହେଲାନି। ଗୋଟା କେମିତି ଅଦ୍ଭୁତ ଭାବନା ଆସିଲା, ମୋ ଲେଖା ବାଜିଲା ରେଡ଼ିଓରେ, ବୋଧେ ସିଏ ବୋଧେ ଥିଲା ପ୍ରଥମ ପ୍ରେରଣା ଯେ ହଁ ଲେଖାଟି ଲେଖିଲେ ଅନ୍ୟମାନେ ତାକୁ ପସନ୍ଦ କରୁଛନ୍ତି ଏବଂ ତାହା ପ୍ରକାଶିତ ହେଉଛି। ଦାସ ବେଣୁହରଙ୍କ ପିଲାଦିନର ଗୋଟିଏ ଅନୁଭୂତି ଥିଲା ବେଶ ପ୍ରେରଣାଦାୟୀ, ଯାହାକି ତାଙ୍କର ଅଧିକାଂଶ ଲେଖାରେ ପ୍ରତିଫଳିତ ହୋଇଥାଏ। ହଁ, ମୁଁ ଗୋଟେ ଉଦାହରଣ ଗୋଟେ ମୋର ସାଙ୍ଗର ଦେଖିଥିଲି, ସେ ଗୋଟେ ନୂଆ କଳା ଚଷମା ଧରିକି ଆସିଥିଲା। ଆମେ ସେତେବେଳେ ଯେଉଁମାନେ ଟ୍ୟୁସନ୍ରେ ପାଠ ପଢ଼ୁଥିଲୁ, ଆମ ପାଇଁ ଗୋଟେ କଳା ଚଷମା ବାପା କିଣିଦେବେ ସେଇଟା ଗୋଟେ ବହୁତ ଦୁର୍ମୂଲ୍ୟ କଥା ଥିଲା। ସେ ଗୋଟେ କଳା ଚଷମା ପିନ୍ଧିକି ମୁହଁ ଟିକି ଆସିଲା, ଯେହେତୁ ମୋର ସେ ସାଙ୍ଗ, ମୁଁ କହିଲି ମୋତେ ସେ ଦେଲାନି, ତେଣୁ ଛଡ଼ାଛଡ଼ି ହେଲୁ, ଛଡ଼ାଛଡ଼ି ହଉ ହଉ ସେଇଟା ପଡ଼ିଗଲା ତଳେ ଏବଂ ସେ କାଚ ତାର ଭାଙ୍ଗିଗଲା। ମୁଁ ପୁରା ଡରିଗଲି, କାରଣ ସେ କେଉଁଠୁ ତା ପାଣି ଦେଇଛନ୍ତି, ମୁଁ ଚାହିଁଲେ ବି କିଏ ମୋତେ ଦେବ କିଣିକି ତାକୁ ଦେଇପାରିବି, ଆଉ ଯଦି ସେ ଶିକ୍ଷକଙ୍କୁ କହିବ ନିଶ୍ଚିତ ଭାବରେ, କାରଣ ସେତେବେଳେ ଆଜି ସିନା ଦଣ୍ଡମୁକ୍ତ ଅଞ୍ଚଳ ହୋଇଛି, ନିଶ୍ଚୟ ମାଡ଼ ମିଳିବ, ଆଉ ମାଡ଼ ଖାଇବାକୁ କାହାକୁ ଡର ନାହିଁ। ଆମେ ଅପେକ୍ଷା କଲୁ, ଶିକ୍ଷକ ଆସିଲେ, ମୁଁ ପ୍ରାୟ ମାନେ ଡରିକିରି ଚୁପଚାପ ଥାଏ। ତାକୁ ଯେତେବେଳେ ପଚାରିଲେ ଶିକ୍ଷକ, କାରଣ ସିଏ କାନ୍ଦୁଥାଏ ସେତେବେଳେ ପର୍ଯ୍ୟନ୍ତ ଯେ ମୋ ଚଷମା ଭାଙ୍ଗିଯାଇଛି, କିନ୍ତୁ ଶିକ୍ଷକ ଯେତେବେଳେ ପଚାରିଲେ ଯେ କ'ଣ ହେଇଛି ତୋର, ମୋତେ ଆଶ୍ଚର୍ଯ୍ୟ କରିକିରି ସିଏ ଠିଆ ହେଇ କହିଲା, କହିଲା ନାହିଁ ସାର୍, ମୋର ଚଷମାଟା, ମୁଁ ଗୋଟେ ନୂଆ ଚଷମା ଆଣିଥିଲି, ମୋର ପଡ଼ିଗଲା ହାତରୁ ଭାଙ୍ଗିଗଲା, ସେଥିପାଇଁ ମୁଁ କାନ୍ଦୁଛି। କିନ୍ତୁ ସେ କେତେ ଉଦାହରଣ ତା'ର, ସେ ଏଇ କଥାଟାକୁ ସହିଗଲା। ମୁଁ ପରବର୍ତ୍ତୀ କାଳରେ ତାକୁ ନେଇକରି ଲେଖିଛି, ପିଲାଦିନର ଏଇ ଯେଉଁ ଅନୁଭୂତି, ଆମେ ପିଲାମାନଙ୍କୁ ରୁକ୍ଷ ହେବାକୁ ଦେବାନି, ତାଙ୍କୁ ଘୃଣା ଶିଖାଇବାନି, ରୁକ୍ଷ ହେବାକୁ ଦେବାନି, ତାଙ୍କୁ ଖରାପ କଥା ଯେଉଁଟା ପ୍ରକୃତରେ ସାମାଜିକ ଭାବରେ ଆମେ ଖରାପ କଥା ବୋଲି କହୁଛୁ, ତା ଆଗରେ ଯେମିତି ହିଂସା, ବିଭତ୍ସତା, ପରକୁ ମାନେ କଷ୍ଟ ଦେବାର ଅଭିପ୍ରାୟ, ଅନ୍ୟଠୁ ଛଡ଼େଇ ନେବାର ଯେଉଁ ମନୋଭାବ, ଏସବୁ କଥାଗୁଡ଼ାକ ପିଲା ଆଗରେ ନ ରହିବାଟା ଭଲ, କାରଣ ସେ ଯେତେ ଭଲ ଜିନିଷ ଦେଖିବ, ଭଲ ସଂସାରକୁ ଚିହ୍ନିବ, ସେ ଆପେ ନିଜକୁ ଭଲ କରିବାକୁ ଚାହିଁବ। ଉଚ୍ଚ ପ୍ରଶାସନିକ ଅଧିକାରୀ ତା ସହ ସୁସାହିତ୍ୟିକ ତରୁଣକାନ୍ତି ମିଶ୍ରଙ୍କର ପିଲାଦିନ ଥିଲା ବେଶ ପ୍ରେରଣାଦାୟୀ। ସାତ ଜଣ ଭାଇ ଭଉଣୀଙ୍କ ମଧ୍ୟରେ ବୁଦ୍ଧିମାନ ଥିଲେ ତରୁଣକାନ୍ତି। ତାଙ୍କ ପିଲାଦିନର ଅନୁଭବ ଆଜି ମଧ୍ୟ ତାଙ୍କର ମନେ ଅଛି। ଜଣେ ସଫଳ ଭାରତୀୟ ପ୍ରଶାସନିକ ଅଧିକାରୀ, ଅଫିସରେ ଫାଇଲ୍ ପତ୍ର କଷୁ କଷୁ କେତେବେଳେ କେମିତି ତାଙ୍କ କଲମ ମୁନରୁ ଝରିପଡ଼େ ଗଳ୍ପ ଓ କାହାଣୀ, ନା ତାଙ୍କର ତରୁଣକାନ୍ତି ମିଶ୍ର। 2 ଅଗଷ୍ଟ 1950 ମସିହାରେ କେନ୍ଦୁଝରରେ ତରୁଣକାନ୍ତିଙ୍କ ଜନ୍ମ। ଉଚ୍ଚଶିକ୍ଷା ପାଇଁ ରାଜଧାନୀ ଚାଲିଆସିଥିଲେ ସେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଇକୋନୋମିକ୍ସରେ PG ସାରିବା ପରେ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଚାଲିଯାଆନ୍ତି ତରୁଣ। ସେଠାରୁ ଫେରିବା ପରେ 1975 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଲେ ତରୁଣକାନ୍ତି ମିଶ୍ର। ଗୃହ, ରାଜସ୍ୱ, ଯୋଜନା ଓ ସମନ୍ୱୟ, ଅବକାରୀ ଶକ୍ତି, ବାଣିଜ୍ୟ ଓ ଯୋଗାଯୋଗ, ବିଦ୍ୟାଳୟ ଓ ଗଣଶିକ୍ଷା ଭଳି 10 ବିଭାଗର ସଚିବ ଭାବେ କାମ କରିଛନ୍ତି ସେ। ଶେଷରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବେ ଅବସର ନେଇଛନ୍ତି ତରୁଣ। 1968 ମସିହାରେ ସେ ଯେତେବେଳେ BJP କଲେଜରେ ଅଣ୍ଡର ଗ୍ରାଜୁଏଟ୍ ପଢ଼ୁଥିଲେ ସେତେବେଳେ ତାଙ୍କର କ୍ଷୁଦ୍ରଗଳ୍ପ ସଂକଳନ ପ୍ରକାଶିତ ହୋଇଥିଲା। IAS ହେଲା ପରେ ବି ସେ ଜାରି ରଖିଥିଲେ ତାଙ୍କର ଲେଖନୀ। କେତେବେଳେ ଉଜାଗର ରହି ଲେଖିଛନ୍ତି ଆଜି ରାତିର ଗଳ୍ପ, ତ କେତେବେଳେ ସରିନାହିଁ ତାଙ୍କ ଜହ୍ନରାତିର ଗପ। ତରୁଣକାନ୍ତିଙ୍କ ନିର୍ବାଚିତ ଗଳ୍ପ ମଧ୍ୟରେ
ବହୁବ୍ରିହି, ଭାସ୍ୱତୀ, ସମ୍ବହନ, ଶରଦଃ ଶତମ୍ ଗଳ୍ପ ସଂକଳନ ରଜନୀଗନ୍ଧା ଭଳି ବାସିଛି। ସକାଳର ମାନଚିତ୍ର ଆଙ୍କୁ ଆଙ୍କୁ ଜଣାପଡ଼ିନି। 200ରୁ ଅଧିକ କ୍ଷୁଦ୍ରଗଳ୍ପର ସ୍ରଷ୍ଟା ହୋଇଛନ୍ତି ତରୁଣକାନ୍ତି। ପ୍ରାଶାସନିକ କ୍ଷେତ୍ରରେ ଯେମିତି ସଫଳ ସେ, ସେମିତି ସେ ଜଣେ ସଫଳ ଭାବୁକ ଓ ଲେଖକ। ନିଜ ମାଆଙ୍କୁ ପ୍ରଥମ ଶିକ୍ଷକ ଭାବେ ପୂଜା କରୁଥିବା ତରୁଣକାନ୍ତି ସଫଳତାର ସମସ୍ତ ଶ୍ରେୟ ତାଙ୍କ ମାଆଙ୍କୁ ହିଁ ଦିଅନ୍ତି। ସଞ୍ଜବେଳେ ଯେତେବେଳେ ଆମେ ଏକାଠି ସମସ୍ତେ ଜହ୍ନଆଲୁଅରେ ବସୁ, ଅଗଣାରେ ବସୁ, ଖୁବ୍ ଛୋଟ ପିଲାଦିନ କଥା କହୁଛି, ଆମେ ଆକାଶକୁ ଦେଖୁ ଏବଂ ଆକାଶ ଦେଖି ଆମେ ମାଆଙ୍କୁ ପଚାରୁ ଅନେକ ପ୍ରଶ୍ନ, ପୃଥିବୀ ବିଷୟରେ, ଆକାଶ ବିଷୟରେ, ତାରା ବିଷୟରେ, ଚନ୍ଦ୍ର ବିଷୟରେ, ସୂର୍ଯ୍ୟ ବିଷୟରେ। ଏବଂ ମାଆ ସବୁବେଳେ କହନ୍ତି ଯେ ତୁମେ ପଢ଼, ଅଧିକ ପଢ଼ିବ, ଯଦି ଅଧିକ ଜାଣିବ। ମାଆ ଆମକୁ ବହୁତ କଥା କହନ୍ତି, ସେଥିରୁ କିଛି ତାଙ୍କର ସୀମିତ ଜ୍ଞାନକୁ ନେଇଥାଏ, କିଛି ତାଙ୍କର କଳ୍ପନା ଥାଏ, ଆମେ ଖୁବ୍ ସେଥିରେ ଅନୁପ୍ରାଣିତ ହେଉ। ଏବଂ ସେହି ମହାକାଶକୁ ଦେଖି ରାତିରେ ମୋର ଆଗ୍ରହ ହେଇଥିଲା ଲେଖକ ହେବା ପାଇଁ, ଜୀବନର ଅନନ୍ତ ରହସ୍ୟକୁ ବୁଝିବା ପାଇଁ। ବୋଧେ ମୁଁ ମୋ ପ୍ରଥମ ଗପଟି ଲେଖିଥିଲି ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ। ସେ ଗପଟି ଲେଖି ଯେତେବେଳେ ମୁଁ ଶେଷ କଲି ପଞ୍ଚମ ଶ୍ରେଣୀର ଗୋଟେ ଛୋଟ ପିଲା ହିସାବରେ, ସେ ଗପଟି ମୋ ମାଆଙ୍କ ହାତରେ ପଡ଼ିଗଲା। ମାଆ ତାକୁ ପଢ଼ିଲେ, ମୋତେ ଭୟ ଲାଗିଲା ହୁଏତ ବାପା ମାଆ ଗପଟି ପଢ଼ି ଅସନ୍ତୁଷ୍ଟ ହେବେ, ବିରକ୍ତ ହେବେ, କାରଣ ମୁଁ ଗପଟି ଲେଖିଥିଲି ଗୋଟେ ସାବତ ମାଆକୁ ନେଇକି। ମୋତେ ଲାଗିଲା ବୋଧେ ସେ ଗପଟି ଲେଖିବାଟା ମୋ ପକ୍ଷରେ ଅନୁଚିତ, ଗୋଟେ ସାବତ ମାଆ ବିଷୟରେ ଲେଖିବା ବୋଧେ ମୋ ପକ୍ଷରେ ଏକ ଅବାଞ୍ଛିତ, ଅନାବଶ୍ୟକ ବିଷୟବସ୍ତୁ। କିନ୍ତୁ ବାପା ମାଆ ଖୁବ୍ ଭଲ ପାଇଥିଲେ ସେ ଗପଟିକୁ ଏବଂ ମୋତେ କହିଥିଲେ ଯେ ତୁ ଭଲ ଲେଖିବୁ, ଲେଖିବାକୁ ଚେଷ୍ଟା କର। ବିଶେଷ କରି ମୋ ମାଆ ମୋତେ ବହୁତ ପ୍ରେରଣା ଦେଇଥିଲେ, ବହୁତ ଉତ୍ସାହ ଦେଇଥିଲେ ଲେଖାଲେଖି କରିବା ପାଇଁ। ପିଲାବେଳେ ସାନ ଭାଇଙ୍କୁ ହରାଇବାର ଦୁଃଖ ଆଜି ମଧ୍ୟ ତାଙ୍କ ମନ ଭିତରେ ଅଛି। ସେ ସମୟ କଥା ମନେ ପଡ଼ିଲେ ଆଜି ମଧ୍ୟ ତାଙ୍କ ଆଖିରୁ ଆପେ ଆପେ ଲୁହ ଝରିଯାଏ। ଯେତେବେଳେ ମୋର ବୟସ ପ୍ରାୟ 5 ବର୍ଷ ସେତେବେଳେ ସେ ଜନ୍ମ ହୋଇଥିଲା ଏବଂ ତା ଜାତକ ଦେଖି ଜ୍ୟୋତିଷ କହିଥିଲେ ଯେ ସବୁ ପିଲାଙ୍କ ଭିତରୁ ଏ ପିଲାଟି ଅଧିକ ବୁଦ୍ଧିମାନ ହେବ ଏବଂ ଖୁବ୍ ଜୀବନରେ ଉନ୍ନତି କରିବ ଏବଂ ସେ ବଞ୍ଚିବ 120 ବର୍ଷ। ଜ୍ୟୋତିଷ କହିଥିଲେ ଯେ ଏଇ ପିଲାଟି 120 ବର୍ଷ ବଞ୍ଚିବ, କିନ୍ତୁ ସେ ଚାଲିଗଲା। 2 ମାସ ପୂରିବା ପୂର୍ବରୁ ତାର ଅକାଳ ମୃତ୍ୟୁ ହେଲା। ଯେତେବେଳେ ତାର ମୃତ୍ୟୁ ହେଲା, ମୁଁ ଛୋଟ ପିଲା, 5 ବର୍ଷର ପିଲା, ମୁଁ ମୃତ୍ୟୁ କ'ଣ ସେ ପର୍ଯ୍ୟନ୍ତ ମୋର କିଛି ଧାରଣା ନଥିଲା। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ସେ ଆଉ ନାହିଁ, ସେ ଆମ ପାଖରେ ରହିବ ନାହିଁ, ଆଉ ତାକୁ ସେମାନେ ନେଇଗଲେ ଏବଂ ତାକୁ ମାଟି ତଳେ ପୋତିଦେଲେ, ସେତେବେଳେ ମୁଁ ଭାବିଥିଲି ଯେ ଜ୍ୟୋତିଷ କହୁଥିଲେ ଯେ ଟୁଲୁ 120 ବର୍ଷ ବଞ୍ଚିବ, କିନ୍ତୁ ସେ ଆଜି ଚାଲିଗଲା। ତାହେଲେ ଜ୍ୟୋତିଷ ଠିକ୍ କହିଥିଲେ ନା ଡାକ୍ତର ଠିକ୍ କହୁଛନ୍ତି? ଯେଉଁ ଡାକ୍ତର କହିଲେ ଯେ ଟୁଲୁ ମରିଗଲା ସେ ଠିକ୍ ନା ଜ୍ୟୋତିଷ କହିଲେ, ତାହେଲେ କ'ଣ ଟୁଲୁ ଯେ ମାଟି ତଳେ ତାକୁ ପୋତି ଦେଇ ଆସିଲେ ସେ ଆହୁରି ବଞ୍ଚିଛି ଏବଂ ସେ ସେମିତି ମାଟି ତଳେ ବଞ୍ଚିରହିବ ଆହୁରି 120 ବର୍ଷ? ଏଇ ଯେଉଁ ଭାବନା, ଏଇ ଦୁଃଖ, ଏଇ ବ୍ୟାକୁଳ ତମ ଭିତରେ ବହୁତ ଦିନ ଘାଣ୍ଟି ହେଇଥିଲା। ଏବେ ମଧ୍ୟ ମନେ ମନେ ଭାବେ ଯେ କି ବିଚିତ୍ର ରହସ୍ୟ ଜୀବନର। ଆମର ଏଇ ଚିଲଡ୍ରେନ୍ ଡେ ସ୍ପେଶାଲ ଏପିସୋଡ୍ରେ ଏବେ ନେଇଯିବା ଆଉ ଏକ ସର୍ଟ ବ୍ରେକ୍। ବ୍ରେକ୍ରୁ ଫେରିବା ପରେ ଭେଟିବା ଆଉ କିଛି ମହାନ ହସ୍ତୀଙ୍କୁ ଏବଂ ଜାଣିନେବା ସେମାନଙ୍କ ପିଲାଦିନର କିଛି ଗୋଲ୍ଡେନ୍ ମେମୋରି ସମ୍ପର୍କରେ। କଣ୍ଟେମ୍ପୋରାରୀ ଆର୍ଟକୁ ଆଧାର କରି ଆଜି ପର୍ଯ୍ୟନ୍ତ ଚିତ୍ର ଆଙ୍କୁଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ବଳଦେବ ମହାରଥା। ତାଙ୍କର ପ୍ରତ୍ୟେକ ପେଣ୍ଟିଂ ଦେଶ ବିଦେଶରେ ବହୁଳ ଭାବରେ ଆଦୃତ। ସେ ଓଡ଼ିଶାର ପ୍ରଥମ ଚିତ୍ରଶିଳ୍ପୀ ଯିଏକି ନୃତ୍ୟ, ଗୀତ ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ଲାଇଭ୍ ପେଣ୍ଟିଂରେ ଚମତ୍କାର ଫ୍ୟୁଜନ୍ ପେଣ୍ଟିଂ ପରିବେଷଣ କରିପାରନ୍ତି। ଆଧୁନିକ ଚିତ୍ରକଳାର ଧାରାରେ ରହି ମଧ୍ୟ ପାରମ୍ପରିକତାକୁ ଆଧାର କରି ଆଜି ପର୍ଯ୍ୟନ୍ତ ଚିତ୍ର ଆଙ୍କୁଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ବଳଦେବ ମହାରଥା। ପୌରାଣିକ କଥାବସ୍ତୁ ଶ୍ରୀଜଗନ୍ନାଥଙ୍କ ଲୀଳା ଏବଂ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ ପ୍ରେମ ଲୀଳା, ଏସବୁ କିଛି ସ୍ଥାନ ପାଇଛି ଶ୍ରୀ ବଳଦେବ ମହାରଥାଙ୍କ ରଙ୍ଗ ଓ ତୁଳି ମାଧ୍ୟମରେ। ତାଙ୍କ ପ୍ରତିଭା ବିକଶିତ ହୋଇଛି ଗ୍ରାମ୍ୟ ସଂସ୍କୃତିରୁ। ଗାଁ ଗହଳିର ଜୀବନଯାତ୍ରା ତାଙ୍କୁ ବାଟ କଢ଼େଇ ନେଇଥିଲା ରଙ୍ଗ ଓ ତୁଳିର ସଂସାର ଭିତରକୁ। 1998 କେନ୍ଦ୍ରୀୟ ଲଳିତ କଳା ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିବା ପ୍ରତିଭାଦୀପ୍ତ ଚିତ୍ରଶିଳ୍ପୀ ବଳଦେବ ମହାରଥା ପ୍ରାୟ 15ରୁ ଅଧିକ ଜାତୀୟ ସ୍ତରର କଳାମେଳାରେ ଭାଗ ନେଇସାରିଛନ୍ତି। ତାଙ୍କ ଦ୍ୱାରା ଅଙ୍କିତ ପ୍ରତ୍ୟେକଟି କଳାକୃତି ଦେଶ ବିଦେଶର ସମୀକ୍ଷକଙ୍କ ଦ୍ୱାରା ବହୁଳ ଭାବରେ ପ୍ରଶଂସିତ ହୋଇସାରିଛି।
ଛୋଟ ବେଳୁ ତାଙ୍କୁ ପାଠପଢ଼ା ପ୍ରତି ଏତେ ଆଗ୍ରହ ନଥିଲା, ହେଲେ ବାପା ମା ତାଙ୍କୁ କେବେ ଗାଳି କରୁନଥିଲେ। ପେଣ୍ଟିଂ କରିବା ପ୍ରତି ବଳଦେବଙ୍କର ଆଗ୍ରହ ଥିବାରୁ ତାଙ୍କୁ ପେଣ୍ଟିଂ କରିବା ପାଇଁ ହିଁ ଏନକରେଜ୍ କରୁଥିଲେ ତାଙ୍କ ବାପା ମା। ପାଠପଢ଼ା ପ୍ରତି ସେତେ ମୁଁ ସେତେ ସମୟ ଦେବାକୁ ଇଚ୍ଛା କରୁନଥିଲି, ଏଇସବୁ କାମ କରିବା ପାଇଁ ବେଶୀ ଇଚ୍ଛା କରୁଥିଲି। ବହି ପଢ଼ୁଥିବି ବସିକରି, ମୁଁ ସେଥିରେ ବହିର ଯେଉଁଠି ଫାଙ୍କା ଜାଗା ଥିବ ସେଠି ଚିତ୍ର କରେ, ରଫ୍ ଖାତାରେ ବି ଚିତ୍ର କରିବା ଆରମ୍ଭ କରେ, ଚିତ୍ର ସରିଯାଏ, ପୁଣି ବାବାଙ୍କ ପାଇଁ ମୋତେ ପେପର୍ ଆଣିଦିଅ, ମୋ ଖାତା ସରିଗଲା। କିମ୍ବା ସାଇନ୍ସରେ କରୁଥିବା ଯେଉଁ ଚିତ୍ର ସେଗୁଡ଼ା ମୋତେ ଭଲ ହୁଏ, ମୋ ସାଙ୍ଗମାନେ କୁହନ୍ତି ତୁମେ ମୋ ପାଇଁ ଆମ ପାଇଁ ଚିତ୍ର କରିଦେ। ଏମିତି ଚିତ୍ର ମାନସିକତା ଏବଂ ଚିତ୍ର ବାବଦୀୟ ଆବେଗ ଏବଂ ଭାବାବେଶ ମୋତେ ଆକ୍ରାନ୍ତ କରି ପିଲାବେଳୁ ରଖିଲା। ଆଜି ଜଣେ ରିନାଉଣ୍ଡ ପେଣ୍ଟର ଭାବେ ନାଁ କରିଥିବା ବଳଦେବ ବାବୁ ଛୋଟ ଥିବାବେଳେ ଜଣେ ତୀରନ୍ଦାଜ କିମ୍ବା ସୈନିକ ହେବାକୁ ଲକ୍ଷ୍ୟ ରଖିଥିଲେ। ଆଉ ଗୋଟେ କଥା ପିଲାବେଳେ ମନେ ଅଛି ଯେ ପିଲାବେଳେ ଟେକା ପକାଇ ଏତେ ପ୍ରାଞ୍ଜଳ ଭାବରେ ଏତେ ସଠିକ୍ ଭାବରେ ହେଉଥିଲା ଯେ ମୁଁ ବିଶ୍ୱାସ କରିପାରେନି ଯେ ଏଇ ଗୋଟେ ପେନ୍ଥାରେ ଚାରିଟା ଆମ୍ବ ଅଛି, ତା'ର ପାଚିଲା ଆମ୍ବଟା ନେଇ ଟେକାଟା ବାଜିବ। ଏବଂ ସେଇଟା ଠିକ୍ ବାଜୁଥିଲା ଏବଂ ଆମ୍ବ ପଡ଼ୁଥିଲା, ମୁଁ ଖାଉଥିଲି ଏବଂ ମୋତେ ଲାଗୁଥିଲା ଯେ ମୁଁ ଗୋଟେ ଆଗକୁ ଗୋଟେ ବଡ଼ ଭଲ ତୀରନ୍ଦାଜଟି ହେବି, ଗୋଟେ ଭଲ ସୈନିକଟେ ହେବି, ଭଲ ଗୁଳି ଚଳେଇକି ଶତ୍ରୁ ସେନାମାନଙ୍କୁ ମାରିଦେବି, ଏମିତି ଗୋଟେ ଖେଆଲିଟା ମନେ ମନେ ଆସୁଥାଏ। ମାଆଙ୍କୁ ନିଜର ପ୍ରଥମ ଗୁରୁ ଭାବେ ଗ୍ରହଣ କରନ୍ତି ବଳଦେବ, କାରଣ ସେ ତାଙ୍କଠାରୁ ହିଁ ପ୍ରଥମେ ଚିତ୍ର ଅଙ୍କା ଶିଖିଥିଲେ। ମୁଁ ବହୁ ଭଲ ଚିତା ପକାଏ, ଆଲ୍ପନା ପକାଏ, ସବୁ ପର୍ବପର୍ବାଣୀରେ ସେ ଚିତା ପକାଏ ଘରେ, ଏବଂ ତା ଚିତା ଏବେ ମୁଁ ଯଦି ଶୈଳ୍ପିକ ଭାଷାରେ ତାକୁ କହିବି ସେଟା ଗୋଟେ ଫିଗୁରେଟିଭ୍ ଫର୍ମରେ ସେ ଚିତା ପକାଏ, ଯେଉଁଟାକି ଅନ୍ୟମାନଙ୍କ ଚିତା ଅପେକ୍ଷା ଅଲଗା ଲାଗେ ମୋତେ। ତା'ପରେ ମୁଁ ସେ ଯାହା ମୋ ହାତ ପାଖରେ ପାଇଲି, ମୁଁ ଚକ୍ଖଡ଼ି, ସେତେବେଳେ ତ ଚକ୍ ଥିଲା, ସ୍ଲେଟ୍ରେ ଆମେ ପାଠ ପଢ଼ୁଥିଲୁ, ଓଆ ଲେଖୁଥିଲୁ, ସ୍ଲେଟ୍ରେ ଯେଉଁ ଚକ୍ ଥିଲା ସେ ଚକ୍ରେ ମୁଁ କାନ୍ଥରେ ଚିତା ପକାଇବା ଆରମ୍ଭ କଲି, ଇଟା ପାଏ ଯେଉଁ ଅଙ୍ଗାର ପାଏ ସେଥିରେ ବି ମୁଁ ଚିତ୍ର କରିବା ଆରମ୍ଭ କଲି। ଏମିତି ଗୋଟେ ସେ ସମୟ କଥା ହଠାତ୍ କହିହେବ ନାହିଁ କି ମନେ ପକାଇ ହେଉନି ମୋର ଏବେ ବି ଆଜି ସୁଦ୍ଧା ଆଜି ଦିନରେ, କିନ୍ତୁ ଗୋଟେ ସମୟରେ ମୁଁ ଏମିତି ଗୋଟେ ଭିତରୁ ଗୋଟେ ଏମିତି ମୋର ଅନୁଭବଟେ ହେଲା ଏବଂ ଏମିତି ଗୋଟେ ଜାଗୃତି ଗୋଟେ ଉତ୍ତରଣ ମୋ ଭିତରେ ସୃଷ୍ଟି ହେଲା ଯେ ମୁଁ ଚିତ୍ର କରିବା ସେଇଠୁ ଆରମ୍ଭ କଲି। ଲାଇଫରେ ଥିବା ସମସ୍ତ ହର୍ଡଲକୁ ବେଶ ଆରାମସେ ସେ ପାର କରିଛନ୍ତି। 100 meter ହର୍ଡଲ ରେସ୍ରେ 13.38 seconds ନ୍ୟାସନାଲ ରେକର୍ଡ ଅଛି ତାଙ୍କ ନାଁରେ। ସେ ହେଉଛନ୍ତି ଲୋକପ୍ରିୟ ଆଥଲେଟ୍ ଅନୁରାଧା ବିଶ୍ୱାଳ। ତାଙ୍କୁ କିଏ କହେ ହର୍ଡଲ୍ସ କୁଇନ୍, କିଏ କହେ ଦୌଡ଼ରାଣୀ। 25ରୁ ଅଧିକ ବର୍ଷ ଭିତରେ ସେ ଅନେକ ରେକର୍ଡ କରିଛନ୍ତି, ଆଉ କେତେବେଳେ ନିଜ ରେକର୍ଡକୁ ବି ଭାଙ୍ଗିଛନ୍ତି। ସେ ହେଲେ ଓଡ଼ିଶାର ସୁନାମଧନ୍ୟ ଖେଳାଳି ଅନୁରାଧା ବିଶ୍ୱାଳ। 1985ରୁ ଅନୁରାଧାଙ୍କର ଆରମ୍ଭ ହୋଇଥିଲା କ୍ୟାରିୟର। ତାପ୍ ଗେମ୍ସ, ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡ, ସିଡ୍ନୀ ଅଲିମ୍ପିକ୍, ଏସିଆନ୍ ଗେମ୍ ଭଳି ଏକାଧିକ ଜାତୀୟ ରେକର୍ଡର ଅଧିକାରିଣୀ ଅନୁରାଧା। 150ରୁ ଅଧିକ ପଦକ ଜିତି ସେ ରାଜ୍ୟର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ଅନୁରାଧାଙ୍କ ବାପା ମା ଛୋଟବେଳୁ ତାଙ୍କୁ ବିଭିନ୍ନ ଖେଳକୁଦରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ବାପା ମା ଏବଂ ଧାବିକା ପିଟି ଉଷା ତାଙ୍କ ପାଇଁ ପ୍ରେରଣାର ଉତ୍ସ। ମୋର ମନେ ଅଛି ମୋ ସାଙ୍ଗମାନେ ଯେଉଁଟାକି ମୋ ମନେ ରାଉରକେଲା ଯେତେବେଳେ ମୁଁ କ୍ଲାସ୍ 2ରେ ପଢ଼ୁଥିଲି ସେତେବେଳେ ଝିଅମାନେ କି ଖେଳ ଏତେ ଆସୁନଥିଲେ, ଫାର୍ଷ୍ଟ ଏତେ ସର୍ଟସ୍ ପିନ୍ଧିକି ଦୌଡ଼ିବା ତାଙ୍କୁ ଟିକେ ଲାଜ ଲାଗୁଥିଲା, ଯେହେତୁ ମୋତେ ଏତେ କିଛି ଲାଗିନଥିଲା, କାରଣ ମୋର ଖେଳାଳି ପରିବାରରେ ମୋ ବାବା ଯିଏ ଖେଳାଳି, ମାଆ ବି ଖେଳାଳି, ତ ସିଏ ମୋତେ ବହୁତ ଇନସ୍ପାୟର୍ କରିଥିଲେ ଯେ ତୁ ଖେଳ। ଆଉ ମୋର ମନେ ଅଛି ସେ ଛୋଟ ଯେତେବେଳେ ମୁଁ ଥିଲି ପିଲାଦିନେ ଥିଲି ସେଥିରେ ମୁଁ ପେପର୍ରେ ମୋର ଯିଏ ଆଇଡ଼ିଆଲ୍ ପିଟି ଉଷା ଦିଦି ତାଙ୍କର ମୁଁ ସବୁବେଳେ ପେପର୍ରେ ଦେଖେ, ଯେଉଁଟାକି ମୋ ମାଆ ଦେଖାନ୍ତି ଯେ ସେ ଉଡ଼ନ୍ତା ପରି ଆଉ ଦେଖନ୍ତି ସୁନାର ଜୋତା ପାଇଛନ୍ତି, ଗୋଲ୍ଡେନ୍ ଗାର୍ଲ କହିଛନ୍ତି ତାଙ୍କୁ, ତ ମୋତେ ସେଇଠାରୁ ଏତେ ମୋର ଛୋଟବେଳେ ଇନସ୍ପାୟାର୍ ହେଇଗଲି ଯେ ମୁଁ ଛୋଟବେଳେ ମୋ ମାଇଣ୍ଡରେ ହେଲା ହଁ ମୁଁ ବି ସେମିତି ପିଟି ଉଷା ଦିଦି ପଦେ ଖେଳିବି। ଅନୁରାଧାଙ୍କ ପିଲାଦିନ ତାଙ୍କ ପାଇଁ ସବୁବେଳେ ଚିରସ୍ମରଣୀୟ, ଯାହାକୁ ଭାବି ସେ ଆଜି ମଧ୍ୟ ବେଶ୍ ଖୁସି ହୁଅନ୍ତି। ଯେକୌଣସି ପିଲା କିଛି ହେବାକୁ ହେଲେ ତା'ର ପିଲାଦିନ ତ ନିହାତି ବହୁତ ଜରୁରୀ ଥାଏ, ଆଉ ପିଲାଦିନ ଯେମିତି ମାଇଣ୍ଡ ସେଟ୍ କରେ ସେମିତି ଆଗକୁ ଯାଇପାରିବେ। ଆଉ ମୋ ମନେ ଅଛି ମୋ ସାଙ୍ଗରେ ମୋତେ ବହୁତ କୋପରେଟ୍ କରନ୍ତି, ମୁଁ ଯେତେ ଛୋଟ ଥିଲି ମୁଁ ଯେତେବେଳେ ପ୍ରାୟ ଟାଇମ୍ ଖେଳିବାକୁ ବାହାରକୁ ଯାଏ ମୋ ସାଙ୍ଗରେ ମୋତେ ପଢ଼ାରେ ବି ହେଲ୍ପ କରନ୍ତି, ଆଉ ସମସ୍ତେ କୁହନ୍ତୁ ଏତେ ଭଲ ଖେଳୁଛି ତ ତୁମେ ପଢ଼ାରେ ବି ହେଲ୍ପ କରୁ, ମୋତେ ନୋଟ୍ସ ଦିଅନ୍ତି, ମୋ ଟିଚର୍ସ ମାନେ ମୋର ଯେତେ ପ୍ରଧାନ ଯେଉଁ ଯେଉଁଟାକି ଆମର ହେଡ଼ମିଷ୍ଟ୍ରେସ୍ ବହୁତ ଭଲ ପାଆନ୍ତି। ଅଭିନେତା ମିହିର ଦାସଙ୍କ ପିଲାଦିନ କିଭଳି ଥିଲା ଆସନ୍ତୁ ଜାଣିନେବା ତାଙ୍କଠାରୁ। ଖାଇ ପିଇକରି ଧ୍ୱଂସ କରୁଥିଲେ ଆଜ୍ଞା, ବହୁତ ଥରେ ବାଡ଼େଇଲେ ଏଇଠିକି ଝାଡ଼ୁରେ, ଖଡ଼ିକା ଝାଡ଼ୁରେ ହାତଟା ଆମେ ଦେଖେଇଦେଲି, ବଡ଼ ହେଇକି ଇନଫେକ୍ଟେଡ଼ ହେଇକି ଏତେ ବଡ଼ କଥାଟି ହେଲା, ଅପରେସନ୍ ହେଇଥିଲା। ବାପା ବି ଥରେ ବାଡ଼େଇଥିଲେ, ପିଲାବେଳଟା ବଢ଼ିଆ ବେଳ ଆଜ୍ଞା, ତା'ର ଯତ୍ନ ନେବେ। ଆଉ ପିଲାବେଳେ ବାପା ମାଆଙ୍କୁ ବୁଝି ହେଉନଥିଲା, ପରେ ଅନୁଭବ ହେଲା
যে সেই মানে ঠিক সেই মানে সত বাপা মা যাহা কুহতি ঠিক কুহতি আমার ভালো পাই কুহতি এবে তো সময় হয়ে যাইছি আমার এই স্বতন্ত্র কার্যক্রম মনে পড়ে পিলাদিনকু এইটি রাখিবা রহুছি নমস্কার।